ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସିମଲା ଲଙ୍କା ଚପ୍। ଦେଖନ୍ତୁ କେମିତି ସିମଲା ଲଙ୍କା ପ୍ରସ୍ତୁତ ହେଉଛି। ପ୍ରଥମେ ଗୋଟେ ପାତ୍ର ଆଣି ସେଥିରେ ବେସନ ପକାଇବା, କିଛି ଲୁଣ, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ ଓ କିଛି ଖାଇବା ସୋଢ଼ା। ତାକୁ ଭଲ ଭାବରେ ମିଶାଇ ସେଥିରେ ପାଣି ଦେଇ ଏକ ମିଶ୍ରଣ ପ୍ରସ୍ତୁତ କରିବା। ଏବେ ଆମ ମିଶ୍ରଣଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ସିମଲା ଲଙ୍କାକୁ କାଟିକି ରଖିଦେଇଛି। ଏବେ ତାକୁ ଆମେ ସେଇ ମିଶ୍ରଣରେ ବୁଡ଼େଇ ଛାଣିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇ ଗରମ ହେଇସାରିଲା ପରେ ସେଥିରେ କିଛି ତେଲ ପକାଇବା। ଏବେ ତେଲ ଆମର ତାତିଗଲା। ଏବେ ସେହି ଲଙ୍କାକୁ ନେଇ ଆମେ ସେଇ ମିଶ୍ରଣରେ ବୁଡ଼େଇ ଛାଣିବା। ଇଏ ଆମର ସିଝି, ତାକୁ ଆମେ ଏବେ ଆଉ ଗୋଟେ ପାତ୍ରରେ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ସିମଲା ଲଙ୍କା ଚପ୍।